ଚଳିତ ମାସରେ ଅନୁଷ୍ଠିତ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଚନ୍ଦ୍ରଗ୍ରହଣ କାହାକୁ କୁହାଯାଏ। ଯେଉଁଦିନ ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ଚନ୍ଦ୍ର ଓ ସୂର୍ଯ୍ୟଙ୍କ ମଝିରେ ପୃଥିବୀ ଅବସ୍ଥାନ କରେ, ଯାହାଫଳରେ ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼େ ନାହିଁ, ଯାହାକୁ ବୈଜ୍ଞାନିକ ମତରେ ଚନ୍ଦ୍ରଗ୍ରହଣ କୁହାଯାଏ। ଶାସ୍ତ୍ରୀୟ ମତରେ ଶାରଦା ତିଳକମ୍, ଗୌତମୀ ବିଷ୍ଣୁ ତନ୍ତ୍ରମ୍, ସୂରୀ ସର୍ବସ୍ୱ, ପଣ୍ଡିତ ସର୍ବସ୍ୱ ଆଦି ଗ୍ରନ୍ଥମାନଙ୍କରେ ଏହି ଚନ୍ଦ୍ରଗ୍ରହଣ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ଚନ୍ଦ୍ରଗ୍ରହଣ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ ଓ ଆଉ ଗୋଟିଏ ହେଉଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ପଞ୍ଜିକା ଅନୁସାରେ ସେପ୍ଟେମ୍ବର ମାସ 7 ତାରିଖ ରବିବାର ଇନ୍ଦୁ ପୂର୍ଣ୍ଣିମା ଓ ଦୋଳ ପୂର୍ଣ୍ଣିମା, ଏହି 6 ମାସ ମଧ୍ୟରେ ଦୁଇ ଗୋଟି ଚନ୍ଦ୍ରଗ୍ରହଣ ପଡ଼ୁଅଛି। ଏହା ପ୍ରଭାବରେ ଅନେକ କିଛି ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ଚଳିତ ମାସ ତା 7/9/2025 ରବିବାର ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମ, ଏହି ଦିନ ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ଏହା ଦୃଶ୍ୟମାନ ଓ ପାଳନୀୟ ହେବ। ଭାରତୀୟ ସାଧାରଣ ସମୟ ଅନୁସାରେ ଆସନ୍ତୁ ଜାଣିବା ଗ୍ରହଣର ସମୟ। ଗ୍ରହଣ ସ୍ପର୍ଶ ରାତ୍ର 9 ଘଣ୍ଟା 57 ମିନିଟ୍ 7 ସେକେଣ୍ଡ ସମୟେ ନୈଋତ୍ୟ ବ୍ୟାପୀ ପଶ୍ଚିମେ। ପୂର୍ଣ୍ଣଗ୍ରାସ ଆରମ୍ଭ ରାତ୍ରି 11 ଘଣ୍ଟା 0 ମିନିଟ୍ 46 ସେକେଣ୍ଡ ସମୟ। ଗ୍ରହଣ ମଧ୍ୟ ରାତ୍ରି 11 ଘଣ୍ଟା 41 ମିନିଟ୍ 45 ସେକେଣ୍ଡ ସମୟ। ପୂର୍ଣ୍ଣଗ୍ରାସ ସମାପ୍ତ ରାତ୍ରି 12 ଘଣ୍ଟା 22 ମିନିଟ୍ 52 ସେକେଣ୍ଡ ସମୟ। ଗ୍ରହଣ ସର୍ବମୋକ୍ଷ ରାତ୍ରି 1 ଘଣ୍ଟା 26 ମିନିଟ୍ 32 ସେକେଣ୍ଡ ଐଶାନ୍ୟ ବ୍ୟାପୀ ପୂର୍ବେ। ଗ୍ରହଣର ଆଦ୍ୟନ୍ତ କାଳ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାର ନିୟମ ରହିଛି। ସେହିପରି ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାର ନିୟମ ରଖାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣରେ କ'ଣ ରହିଛି ନିୟମ ଗୁଡ଼ିକ। ତା 7/9/2025 ରବିବାର ଦିନ 12 ଘଣ୍ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ କରାଯାଇଛି। ପ୍ରତ୍ୟେକ ଗୃହୀ ଏହି ନିୟମ ଗୁଡ଼ିକୁ ମାନିବା ଉଚିତ। ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ 12ଟା 57 ମିନିଟ୍ ମଧ୍ୟେ ପାକତ୍ୟାଗ ଓ ଅନ୍ନଭୋଜନ ଆଦି ସମାପ୍ତ ହେବ। ତା 7/9/2025 ରବିବାର ଦିନ 12 ଘଣ୍ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ଏହି ନିୟମ ମାନିବା ଉଚିତ। ଗ୍ରହଣ ଦର୍ଶନରେ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ, ଆସନ୍ତୁ ଜାଣିବା। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିମାନଙ୍କ ପାଇଁ ଶୁଭପ୍ରଦ ଅଟେ। ଗ୍ରହଣ ଦର୍ଶନେ ତାରା ଶୁଦ୍ଧି ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାସ୍ତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ର, ରେବତୀ ଆଦି ନକ୍ଷତ୍ରମାନଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ ଅଟେ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ଉଚିତ ନୁହେଁ। ଠାକୁର ପୂଜା ବନ୍ଦ କରିବା ସହିତ ଠାକୁର ଘର ମଧ୍ୟ ବନ୍ଦ ରଖନ୍ତୁ। ଖାଦ୍ୟ ଗ୍ରହଣ ବନ୍ଦ କରିବା ସହିତ ଖାଦ୍ୟ ରନ୍ଧନ ମଧ୍ୟ ନିଷେଧ ରଖନ୍ତୁ। କୌଣସି ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ଗର୍ଭବତୀ ମହିଳା ଏହି ସମୟରେ କଳା ରଙ୍ଗର କୌଣସି ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। କଟାକଟି ବା ଏପରିକି ସିଲେଇ ମଧ୍ୟ କରନ୍ତୁ ନାହିଁ। ଘରର ଝରକା, କବାଟ ଆଦି ବନ୍ଦ ରଖନ୍ତୁ। କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତୈଳ, ମତ୍ସ୍ୟ, ମାଂସ, ଏପରିକି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆହୁରି ମଧ୍ୟ ଉତ୍ତେଜିତ ହୁଅନ୍ତୁ ନାହିଁ କିମ୍ବା କ୍ରୋଧ ପ୍ରକାଶ ମଧ୍ୟ କରନ୍ତୁ ନାହିଁ। ଗ୍ରହଣ ସପ୍ତାହରେ କେବେ ହେଲେ ବିବାହ କରନ୍ତୁ ନାହିଁ। ଆହୁରି ମଧ୍ୟ ଗ୍ରହଣ ସପ୍ତାହରେ ଯାତ୍ରା କରିବା ନିଷେଧ। ଗ୍ରହଣ ସପ୍ତାହର 3 ଦିନ ମଧ୍ୟରେ ଉପନୟନ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ଗ୍ରହଣ ସମୟରେ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ଦୀକ୍ଷା ଗ୍ରହଣ, ଗୁରୁମନ୍ତ୍ର ଜପ, ବେଦାଦି ପଠନ, ଦେବାଦେବୀଙ୍କ ବୀଜ ମନ୍ତ୍ର ପଠନ, ଦାନ, ଧର୍ମ, ଜପ, ତପ ଇତ୍ୟାଦି କଲେ ଅଶେଷ ପୁଣ୍ୟ ମିଳିଥାଏ। ଗ୍ରହଣର ସର୍ବମୋକ୍ଷ ପରେ ସ୍ନାନ ଆଦି ନିତ୍ୟକର୍ମ ସାରି ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେବନୀତି ଆଦି କାର୍ଯ୍ୟ ଆରମ୍ଭ କରନ୍ତୁ। ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ମନ୍ତ୍ର: ନିଶାନାଥ ନମସ୍ତୁଭ୍ୟಂ ରାହୁ ଗ୍ରହ ରିପୋ ପ୍ରଭୁ, ଅର୍ଘ୍ୟಂ ଦଦାମି ଦେବେଶ ନିଶାନାଥ ନମସ୍ତୁତେ। ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ରହୁଛି, ନମସ୍କାର।